Hello friends, welcome back to my channel. ଆଜି ଆମେ ସମସ୍ତେ ମିଶିକି ଏତେ ରାତିରେ କୁଆଡ଼େ ଯାଉଛୁ, ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ମା ତାରିଣୀ। ହଁ ସାଙ୍ଗମାନେ, ଆଜି ଆମେ ଯାଉଛୁ କେଉଁଝର ଜିଲ୍ଲାର ମା ତାରିଣୀଙ୍କ ପୀଠକୁ। ଆଜି ମା ତାରିଣୀଙ୍କର ଡୋରି ଲାଗିଛି କେବଳ ଆଂଶୀ ପାଇଁ, କାହିଁକି ନା ଆଂଶୀର ଗୋଟେ ମାନସିକ ଥିଲା ଆଉ ସେ ମାନସିକ କରିଥିଲା ମୋ ଆଈ। ସେଥିପାଇଁ ମୋ ଅଜା ଘର ଫ୍ୟାମିଲି ଓ ମୋ ବାପ ଘର ଫ୍ୟାମିଲି, ମୋ ମାଉସୀ, ମଉସା ଓ ମୋ ଶାଶୁଘର ଫ୍ୟାମିଲି, ଆମେ ସମସ୍ତେ ମିଶିକି ଯାଉଥିଲୁ ମା ତାରିଣୀଙ୍କ ପୀଠକୁ। ପାଖାପାଖି ରାତି 2ଟା 45ରୁ ଆମେ ଘରୁ ବାହାରି ଆସିଛୁ ଓ ପହଞ୍ଚିଲା ବେଳକୁ ହେଇଯିବ 5:30 ପାଖାପାଖି, କାହିଁକିନା ଯେହେତୁ ଆମ ଘରଠୁ ତାରିଣୀଙ୍କ ପୀଠ 165 କିଲୋମିଟର ହେଉଥିଲା, ସେଥିପାଇଁ ପାଖାପାଖି ତ 3ରୁ 4 ଘଣ୍ଟା ନିହାତି ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ସକାଳ ହେଇ ଆସିଲାଣି। ଲାଗୁଛି ଏ ମନ୍ଦିର ଆଉ ଅଳ୍ପ କିଛି କିଲୋମିଟର ରହିଲା। ଦେଖନ୍ତୁ, ବାହାରୁ ବି ଜଣା ପଡ଼ୁଛି। ଆଉ ଏତେ ଥଣ୍ଡା, ବାପରେ, ବହୁତ ଶୀତ କେଉଁଝର ଜିଲ୍ଲାରେ। ଆଉ ସମସ୍ତେ କିଛି ନା କିଛି ଆଣିଥିଲେ, ସୁଇଟର, ଜ୍ୟାକେଟ, ଶାଲ୍, ଏମିତି ସମସ୍ତେ କିଛି କିଛି ଆଣିଥିଲେ। ବଟ୍ ମୁଁ କିଛି ଆଣିନଥିଲି। ମୁଁ ଭାବିଥିଲି ଗାଁରେ ଯେହେତୁ ଶୀତ କମ୍ ପଡ଼ୁଛି, ସେଥିପାଇଁ ସିଆଡ଼େ ବି ଶୀତ ନଥିବ। ଦେଖନ୍ତୁ, ସମସ୍ତେ କିଛି କିଛି ଘୋଡ଼ିଛନ୍ତି, ବଟ୍ ମୁଁ କିଛି ବି ଘୋଡ଼ି ହେଇନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଦେଖନ୍ତୁ, ସକାଳ ବି ହେଇଯାଇଛି ପୁରାପୁରି ଆଉ ମନ୍ଦିର ବି ଖୋଲା ହେଇସାରିଲାଣି। ଆଉ କିଛି ସମୟ ପରେ ମଙ୍ଗଳ ଆଳତି ହେବ। ଯେହେତୁ ଏତେ ଥଣ୍ଡା ବାହାରିଥିଲା, ସେଥିପାଇଁ ଆମେ ଅଳ୍ପ କିଛି ସମୟ ପାଇଁ ଗାଡ଼ି ଭିତରେ ଏମିତି ବସିକି ରହିଲୁ। ଦେଖନ୍ତୁ, ଇଏ ହେଉଛି ପାର୍କିଂ ଷ୍ଟାଣ୍ଡ। ଆମେ ଗାଡ଼ିକୁ ପାର୍କିଂ କରିଦେଇକି ଏବେ ଚାଲିଲୁ ମନ୍ଦିର ଦର୍ଶନ ପାଇଁ। ଦେଖନ୍ତୁ, ସମସ୍ତେ କେତେ ଶୀତରେ ଥୁରଥୁରେ ହେଇକି ଆସୁଛନ୍ତି। ସୂର୍ଯ୍ୟ ବି ଉଦୟ ହେଇଗଲେଣି, ତଥାପି କୁହୁଡ଼ି ଯାଇନି। ଭାବୁଥାନ୍ତୁ କେତେ ଜୋରରେ ଥଣ୍ଡା ପଡ଼ୁଛି। ସେପଟେ ବଡ଼ ଭାଇ, ଦିଦି ବି ପାଖାପାଖି ଆସିଗଲେଣି। ଆମେମାନେ ଏବେ ଯାଉଛୁ, ମିଶିକି ଝିଅର ଚୁଟି ପକେଇବାକୁ ଯିବୁ। ଆଂଶୀର ଆଜି ମା ତାରିଣୀଙ୍କ ପୀଠରେ ଚୁଟି ପଡ଼ିବ ଆଉ ସେ ଲଣ୍ଡା ହେଲା ପରେ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପଛରେ ମାମୁଁ, ମାଇଁ, ମଉସା, ମାଉସୀ ଆସୁଛନ୍ତି ଓ ଆଗରେ ନାନା, ହିରୋ, ସାନ ଭାଇ, ଖୁଡ଼ି, ବୋଉ, ପ୍ରାଚୀ, ଅଜା, ଆଈ, ଖୁସି, ଏମିତି ସମସ୍ତେ ଯାଉଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାରିଣୀ ମନ୍ଦିର ପାଖରେ। ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ସମସ୍ତେ ଶୀତରେ ଥରଥର ହେଇକି ମନ୍ଦିରକୁ ଯାଉଛନ୍ତି। ଦେଖନ୍ତୁ, କେତେ ଜୋରରେ ଶୀତ ହେଉଛି। ଆସି I, ଚୁଟି ପଡ଼ିବ ତୋର। ଦେଖନ୍ତୁ, ଏଠି ଗୋଟେ ଜୋତା ଷ୍ଟାଣ୍ଡ ଅଛି ଆଉ ଇଏ ହେଉଛି ପୁରାପୁରି ଫ୍ରିରେ। ଚାଲନ୍ତୁ, ଆମେ ଏବେ ଜୋତା ରଖିଦେଇକି ଯିବା ଫାଷ୍ଟ ଆଂଶୀର ଚୁଟି ପକେଇବାକୁ। ଦେଖନ୍ତୁ, ଏଇ ଲାଇନରେ ଆପଣ ଯିବେ ଚୁଟି ପକେଇବାକୁ। ସେପଟେ ରାଇଟ୍ ସାଇଡ଼ରେ ଟିକେଟ୍ ହେଉଛି। ଟିକେଟ୍ କରିକି ଆମେ ଆସି ପହଞ୍ଚିଗଲୁ ଆଂଶୀର ଚୁଟି ପକେଇବାକୁ। ଚାଲନ୍ତୁ ଦେଖିବା, ଆଂଶୀ ଦେଖାଉଛି ନା କାନ୍ଦୁଛି। ଦେଖନ୍ତୁ ସାଙ୍ଗମାନେ, ଆଂଶୀ ଫାଷ୍ଟ ଟିକେ ନର୍ଭସ୍ ହେଇଯାଇଥିଲା, କାହିଁକି ନା ଯେହେତୁ ଅଲଗା ପିଲା ସବୁ କାନ୍ଦୁଥିଲେ ସେଠି, ସେଥିପାଇଁ ସିଏ ସେମାନଙ୍କୁ ଦେଖିକି ଟିକେ ଡରି ଯାଇଥିଲା। ବଟ୍ ସେ ଜମା ବି କାନ୍ଦୁନଥିଲା। ସେ ଆରାମସେ ଦେଖିଦେଇଥିଲା ତାଙ୍କୁ ଚୁଟି କାଟିବା ପାଇଁ। ଆଉ ଏପଟ ସାଇଡ଼ରେ ବୋଉ ତାକୁ ଧରିକି ଠିଆ ହେଇଛି। ଆଂଶୀର ଚୁଟି କଟା ଏବେ ପାଖାପାଖି ସରି ଆସିଲାଣି। ଦେଖନ୍ତୁ, ଆଉ ଅଳ୍ପ କିଛି ଅଛି। ଫାଇନାଲି ଆଂଶୀର ଚୁଟି କଟା ଏବେ ସରିଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଗାଧୋଇ ଦେବା ଆଉ ଗାଧୋଇ ସାରିକି ନୂଆ ଡ୍ରେସ୍ ପିନ୍ଧିକି ତାର ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଂଶୀ ଏବେ ପୁରା ରେଡ଼ି ହେଇଯାଇଛି ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଯେହେତୁ ଶୀତ ବହୁତ ଜୋରେ ହେଉଥିଲା, ସେଥିପାଇଁ ତା ବାପା ତାକୁ କାଖେଇ ଦେଇଥିଲେ ଆଉ ତାର ବି ଟିକେ ମନ ଦୁଃଖ ଥିଲା, କାହିଁକି ନା ତା ଚୁଟି କାଟିଦେଲେ, ସେଥିପାଇଁ ତାର ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମା ତାରିଣୀଙ୍କ ପୀଠର ପ୍ରବେଶ ଦ୍ୱାର। ଚାଲନ୍ତୁ, ଆମେ ଭିତରକୁ ଯିବା ଆଉ ମା ତାରିଣୀଙ୍କୁ ଦର୍ଶନ କରିବା। ଫାଇନାଲି ଏବେ ଆମେ ମାଆଙ୍କୁ ଦର୍ଶନ କରିକି ଆସିଲୁ, ବଟ୍ ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ କୌଣସି ଫଟୋ, ଭିଡ଼ିଓ କିଛି ବି କରିପାରିନି। ଭିତରର ମନ୍ଦିର ବହୁତ ଭଲ ଥିଲା ଆଉ ମାଆଙ୍କର ବି ବହୁତ ଭଲ ଦର୍ଶନ ହେଲା। ଯଦି ଭିତରେ ମନ୍ଦିରର ସିଷ୍ଟମ୍ ଟିକେ ଅଲଗା ହୁଅନ୍ତା ତ ବହୁତ ଭଲ ହୁଅନ୍ତା। ଲାଇନ୍ ବାଇ ଲାଇନ୍ ମାଆଙ୍କୁ ଦର୍ଶନ କରିବାର ସିଷ୍ଟମ୍ଟା ହୁଅନ୍ତା। ଏମିତି ବହୁତ ଠେଲାପେଲା, ଗହଳି ହେଉଛି ଆଉ ଜାମ୍ ବି ହେଉଛି। ଲୋକମାନେ ବେହୋସ ବି ହେଇପାରନ୍ତି, ଅଘଟଣ ବି ଘଟିପାରେ। ସେଥିପାଇଁ ଏଇ ସିଷ୍ଟମ୍ଟା ନିହାତି କରିବା ଦରକାର। ଆମେ ଦର୍ଶନ ସାରିକି ଏବେ ଆସିଲୁ ଫଟୋସୁଟ୍ କରିବାକୁ। ଚାଲନ୍ତୁ ଦେଖିବା ଆମ ଫଟୋସୁଟ୍ କେମିତି ହେଇଛି। ମା ତାରିଣୀଙ୍କୁ ଦର୍ଶନ କରିସାରିଲା ପରେ ଆମେମାନେ ସମସ୍ତେ ଆଉ କୁଆଡ଼େ ବୁଲିବାକୁ ଯାଉଛୁ ଜାଣିବାକୁ ଚାହୁଁଥିଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ।